ଭାଇ କରିଛନ୍ତି ଏବଂ ଭାଇ ଠାକୁରଙ୍କ ସହିତ କଥା ହେଉଥିଲେ। ଇଏ ସୌଭାଗ୍ୟ ହେଇଛି, କିନ୍ତୁ ଆମେ ଜାଣିପାରୁନାହୁଁ ଯେ ସେ ଭାଇ ଠାକୁରଙ୍କ ସହିତ କଥା ହେଇକି ଏ ବହି ଲେଖୁଥିଲେ। ପରକାଳରେ ଗେଟ୍ରେ ଜଗୁଥିଲା ବେଳେ ଆଜି କହିବାର ସୁଯୋଗ ଆସିଛି। ଇଏ ଅପ୍ରିୟ ସତ, ଗେଟ୍ ଜଗା ହେଇଛି, ଅଦମ ଚାଉଳିଆ ଗଛରେ ଚଢ଼ି ଯାଇଛି, କିନ୍ତୁ ଭିତରେ କଥୋପକଥନ ଶୁଭୁଛି। ଆମେ ଜାଣିପାରିନାହୁଁ କିଏ ଜଣେ ପଶି ଯାଇଛି। ଭକ୍ତଟିଏ ବାହାରି ଆସିବ, ତାପରେ ମୋତେ ଗେଟ୍ ଜଗିବାର ସେବା ଦିଆଯାଇଛି। ସେତେବେଳେ ସେବା ଫେବା ଏତେ କଥା ଆମର ଜ୍ଞାନ ନଥିଲା। ମାଡ଼ ହବ, ବେତରେ ମାଡ଼ ହବ, ଏ ଭୟ। କିନ୍ତୁ କଣ୍ଠସ୍ୱର ଶ୍ରବଣ କରିଛି ଯେ ଠାକୁରଙ୍କର ଏବଂ ଭାଇଙ୍କର କଥୋପକଥନ। ଅଧମ କିନ୍ତୁ ସେତେବେଳେ ଜାଣିପାରି ନାହିଁ। ଇଏ ପରିଣତ ବୟସରେ ଉପଲବ୍ଧି କରୁଛି ଯେ କି